ମୋର ଜଟିଳ, ସରକାର ମାନେ ଟିକେ ମୋ ପାଇଁକା ଦୟା କରନ୍ତୁ, ମୋର ଟିକେ କଳାକାର ଭତ୍ତାଟା ଟିକେ କରିଦିଅନ୍ତୁ। ଦିନେ ଯାତ୍ରା ମଞ୍ଚରେ ନିଜ ଅଭିନୟ ଜାଦୁରେ ଅସଂଖ୍ୟ ଦର୍ଶକଙ୍କୁ ବାନ୍ଧି ରଖୁଥିବା ସୀତା ଏବେ ଜିମ୍ବା ପାଇଁ କରୁଛନ୍ତି ସଂଘର୍ଷ। ଦୀର୍ଘ 25 ବର୍ଷ ଧରି ବିମୋହିତ କରିଥିବା କଳାକାର ଆଜି କଳାକାର ଭତ୍ତାଟିଏ ପାଇବା ପାଇଁ ନେହୁରା ହେଉଛି। ରଙ୍ଗୀନ ଆଲୋକରେ ଯିଏ ଦର୍ଶକଙ୍କୁ ଦିନେ ମନୋରଞ୍ଜନ ଯୋଗାଉଥିଲେ, ସେ ମଣିଷ ଆଜି ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ସାରା ଓଡ଼ିଶାରେ ଚହଳ ପକାଇଥିବା ଶ୍ରୀ ଉତ୍ତରାୟଣୀ ଅପେରା ପ୍ରଯୋଜିତ ନାଟକ ତପୋଇ, ଏ ନାଟକର ନାୟିକା ଅର୍ଥାତ୍ ତପୋଇ ଚରିତ୍ରରେ ନିଖୁଣ ଅଭିନୟ କରିଥିବା ମହିଳା କଳାକାର ହେଉଛନ୍ତି ସୀତା ଦାସ। ଘର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଉଚ୍ଛପୁର ପଞ୍ଚାୟତର ବ୍ରାହ୍ମଣ ଖଣ୍ଡେ ଗାଁରେ ପିଲାଦିନୁ ଅର୍ଥାତ୍ କିଶୋରୀ ବୟସରେ ଓଡ଼ିଶୀ ନୃତ୍ୟ ସଙ୍ଗୀତରେ ପାରଙ୍ଗମ ସୀତା ଯାତ୍ରା ଦୁନିଆରେ କେବଳ ନାୟିକା ନୁହେଁ, ଅନେକ ନାଟକରେ ଚରିତ୍ର ଓ କଣ୍ଠଦାନ ମଧ୍ୟ କରିଛନ୍ତି। ଦିନେ ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ଅନେକ ସଫଳ ଚରିତ୍ରରେ ଅଭିନୟ ଭେଟିଦେଇ ଭରପୁର ମନୋରଞ୍ଜନ କରିଥିବା କଳାକାରଟି ଆଜି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଭିନ୍ନ ଭିନ୍ନ ମେକଅପ୍ ନେଇଥିବା କଳାକାରଟିଏ ପେଟ ଚାଖଣ୍ଡକ ପାଇଁ ଆଜି ଚୁଲି ଫୁଙ୍କି ଫୁଙ୍କି ଆଖି ଫୁଲି ଯାଉଛି। ନାହିଁ ସେ ଝିଲିମିଲି ଶାଢ଼ୀ, ବୟସର ଅପରାହ୍ନ ସହିତ ଭାଗ୍ୟରେ ବି ଅପରାହ୍ନ। ଦୀର୍ଘ 25 ବର୍ଷ କାଳ ଜଲିଉଡ଼ରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ସୀତାଙ୍କୁ ଆଜି ପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ମିଳିପାରିଲା ନାହିଁ। ରାସନ ଚାଉଳକୁ ଛାଡ଼ିଦେଲେ ଅନ୍ୟ ପନ୍ଥା ନାହିଁ। ଗତ ଫନିଠାରୁ ପଲିଥିନ୍ ଢାଙ୍କି ମୁଣ୍ଡ ଗୁଞ୍ଜି ରହିଛନ୍ତି, ହେଲେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ପ୍ରଶାସନ ତାଙ୍କୁ ସାମିଲ କରିପାରିଲା ନାହିଁ। ଜଲିଉଡ଼ର ବର୍ଷିଆନ କଳାକାରଙ୍କୁ ସରକାରୀ ସହାୟତା ଯୋଗାଇ ନଦେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ସମାଲୋଚନା କରିଥିବା ବେଳେ ନିଜେ ସୀତା କଳାକାର ଭତ୍ତା ଓ ଆବାସ ଯୋଜନା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସରକାରଙ୍କର ଟିକେଟ ବି ଦୟା ହେଲାନି, ମାନେ ଘର ଖଣ୍ଡେ ଦେବେ କି କଳାକାର ଭତ୍ତାଟା ଟିକେ କରିବେ, ମୁଁ ଆଉ କିଛି ହେଇନି, ମୁଁ ଏମିତି ଦୁଃଖୀରେ ରହିଛି ଆଉ ଦୁଃଖରେ ଛୋଟ ପୁଅଟାକୁ ଧରିକିରି ରହିଛି, ସେ ପୁଣି ବଡ଼ ହବ, ତାର ପୁଣି ଭବିଷ୍ୟତ ମୁଁ ଦେଖିବି ନା ନାହିଁ, ଆଉ ଏତେ ଦୁଃଖୀରେ ରହିଲେ କେମିତି କ'ଣ ହବ। ଆଉ ଭାରି ପରିସ୍ଥିତି ମୋର ଜଟିଳ, ସରକାର ମାନେ ଟିକେ ମୋ ପାଇଁକା ଦୟା କରନ୍ତୁ, ମୋର ଟିକେ କଳାକାର ଭତ୍ତାଟା ଟିକେ କରିଦିଅନ୍ତୁ। ସେପଟେ ସୀତାଙ୍କୁ ନାଟ ଶିଖାଇଥିବା ନାଟୁଆ ନାମରେ ପରିଚିତ ତଥା ସାତ ଶଙ୍ଖସ୍ଥିତ ଉତ୍ତୟାରିଣୀ ଅପେରାର ମାଲିକ, ନିର୍ଦ୍ଦେଶକ, ଲେଖକ ଗନିନ ମହାନ୍ତି ମଧ୍ୟ ସୀତାଙ୍କ ନିଖୁଣ ଅଭିନୟରେ ଶତମୁଖ। ହେଲେ ସେ ଆଜି ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଶୁଣି ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ପିପିଲି ସାତ ଶଙ୍ଖ ଅପେରା ଅନେକ ନାମୀଦାମୀ କଳାକାରଙ୍କୁ ନାଟ ଶିଖାଇଛି, ସେମାନଙ୍କ ମଧ୍ୟରୁ ସୀତା ଅନ୍ୟତମ। ସୀତା ଗୋଟେ ସୁନ୍ଦର ଅଭିନୟ କରିପାରୁଥିଲା ଏବଂ ତାର ପ୍ରଥମେ ଗୀତ ଗାଇବାରୁ ସେ ଅଭିନେତ୍ରୀ ହେଇଥିଲା, କିନ୍ତୁ ଆଜି ସେ ଅବହେଳିତ ହେଇକି ସମାଜରେ ପଡ଼ିଛି, ନିଜ ପାଇଁ କିଛି କରିପାରିନି, ନା ପେନ୍ସନ୍ ପାଇପାରିଛି, ନା ଘର ଖଣ୍ଡି ବି କରିପାରିଛି। ଆଜି ଖାଲି ସେଇ ସୀତା ନୁହେଁ, ତାରି ଭଳି ଏବେ ଅନେକ ଅଭିନେତା ଅଭିନେତ୍ରୀ ବି ମଧ୍ୟ ଅବହେଳିତ ଲାଞ୍ଛିତ ହେଇକରି ପଡ଼ିଛନ୍ତି। ଆଜି ଯେଉଁ ପାଲ ପକା ଘରେ ପଡ଼ି ନିଜ ହାତରେ ଗଣ୍ଡେ ରାନ୍ଧିକିରି ଖାଉଛି, ତାକୁ ଦେଖି ଶୁଣିଲେ ବହୁତ ଦୁଃଖ ଲାଗେ। ମୋର ବିଶେଷ କରି ସରକାରଙ୍କ ଉପରେ ଗୋଟେ ଅଭିମାନ ବି ବୋଧେ, ସରକାର ଅନ୍ତତଃ ସେମାନଙ୍କୁ କିଛି କରନ୍ତୁ, ସେମାନେ କିଛି ବଞ୍ଚନ୍ତୁ, ଯେତିକି ବଞ୍ଚିଥିଲା ପର୍ଯ୍ୟନ୍ତ ଆଜି କେତେ କି କ'ଣ ସରକାରଙ୍କ ଠାରୁ ପେନ୍ସନ୍ ପାଇ କେତେ କ'ଣ କିଏ ହେଇପାରୁଛନ୍ତି, ନିଜ ଆଡ଼େ ଚାକିରି 30 ବର୍ଷ 40 ବର୍ଷ ଚାକିରି କରୁଛନ୍ତି, କିନ୍ତୁ ଏବେ ଯେତେ ନା ତା ଚାକିରି ଅଛି, ନା ଜମି ବାଡ଼ି ଅଛି, ନା ଭଙ୍ଗା ଘର ଖଣ୍ଡେ ପାଲ ଯାଇ ଦିନ କାଟୁଛି ସରକାର ତାକୁ। ମୋର ଅନୁରୋଧ ଅନ୍ତତଃ ଏହିଭଳି ଭଳି କଳାକାରମାନଙ୍କୁ ବି ଚେଷ୍ଟା କରନ୍ତୁ, ସେମାନେ ବଞ୍ଚନ୍ତୁ। ଏତେ ଦୁଃଖରେ ଅଛନ୍ତି, ତାଙ୍କ ପାଇଁ ଘର ନାହିଁ, କି ତାଙ୍କ ପାଇଁ କଳାକାର ଭତ୍ତା ଗୋଟେ ଠାକୁରଙ୍କ ଦେ, ତାଙ୍କ କେହି ଦୟା କରିନାହାନ୍ତି, ତାଙ୍କୁ ଗୋଟେ ଭତ୍ତା ଦେବେ କି ତାଙ୍କୁ ଗୋଟେ ଘର ଦେବେ, ଏକଥା ବି ଦେଇପାରିଲେ ନାହିଁ। ଏତିକି ଆମର ଅନୁରୋଧ, ଘର ଖଣ୍ଡିଆ ତାଙ୍କୁ ଦିଅନ୍ତୁ। ସରକାରଙ୍କ କଳାକାର ଭତ୍ତା କାହା ପାଇଁ, କାହିଁକି ସୀତା ଭଳି କଳାକାରଙ୍କୁ ସରକାରୀ ସହାୟତା ମିଳିପାରୁନାହିଁ, ତାହାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ପିପିଡିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।